ସମସ୍ତଙ୍କୁ ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କର ପରିବାର ବି ବହୁତ ଭଲରେ ଥିବେ। ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍‌ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଜି ହଉଛେ ଡେଟ୍ 16 ହେନ୍ତା ପାଗରେ ତ ମୋତେ ଥଣ୍ଡା ହେଇଯାଇଛେ। କାଣା କହିବି, କାଲି ଭିଡ଼ିଓ ବନାବି ବୋଲିକିନା ଭାବୁଥିଲି ବଟ୍ ବନେଇ ନେଇ ପାରିଲି। କାଁଜିକି ମୋର ହେଡ଼େକ୍ ହଉଥିଲା ଆଉ ମୁଇଁ ଚାହିଁଥିତି ବନେଇବା ଲାଗି ହେଲେ ବି ମୁଇଁ ନେଇ ବନେଇ ପାରିଥିତି। ବଟ୍ ଠିକ୍ ଅଛେ, ମୁଇଁ ଆଜି ଟିକେ ବେଟର୍ ଫିଲ୍ କରଚେଁ ଆଉ ଆଜି ମୁଇଁ ଭିଡ଼ିଓ ବନଉଛେ। ଆପଣମାନଙ୍କର ପାଖେ ମୋର ଗୋଟେ ଜିନିଷ ସେୟାର କରବି। ଆକ୍ଚୁଆଲିରେ ହେଲା ଗାଇସ୍, ମୋର ଚ୍ୟାନେଲ୍‌ଟା ଫ୍ରିଜ୍ ହେଇଯାଇଛେ। ମାନେ ହେଲା ମୁଇଁ କେତେଟା ରିଭ୍ୟୁଜ୍ ଦେଇଥିଲି ରାମାୟଣର, ଟକ୍ସିକ୍‌ର, ପାରାଡାଇସ୍‌ର। ତ ମୋର ରାମାୟଣରେ ତ ଭଲ୍ ଭଲ୍ କିନା ମୋର ଭ୍ୟୁଜ୍ ଗଲା କେତେ 861ଟା ନା କେତେ ମୋର ଭ୍ୟୁଜ୍ ଯାଇଛେ। ତ ମୁଇଁ ଭାବିଲି କି ଯେ ରାମାୟଣରେ ତ ଏତେ ଭ୍ୟୁଜ୍ ଯାଇଛେ, ତ ମୁଇଁ ଆଗ୍କେ ଏନ୍ତା ଏକା ରିଭ୍ୟୁଜ୍ ଯାକ ଦଉଥିସି। ମେ ବି ମୋର ଭ୍ୟୁଜ୍ ବଢ଼ବା, ମୋର ସବସ୍କ୍ରାଇବର୍ ବଢ଼ବେ ବୋଲିକିନା। କାଜି ସେ ଟାଇମ୍‌ରେ ସବସ୍କ୍ରାଇବର୍ ବି ବଢ଼ୁଥିଲେ। ତ ମୁଇଁ ହେଲା ଆମର ପାରାଡାଇସ୍‌ର ବନାଲି ଫାର୍ଷ୍ଟରେ, ତାପରେ ହେଲା ଟକ୍ସିକ୍‌ର ଆଣିଲି। ତ ପାରାଡାଇସ୍‌ରେ ବି ଠିକ୍ ଠାକ୍ ହେଲା ଭ୍ୟୁଜ୍ ଗଲା, ବଟ୍ ସେଟା ବି ସେତିନା ଏକା ରହିଗଲା। ତାପରେ ଟକ୍ସିକ୍‌ର ଅପଲୋଡ଼୍ କଲି, ସେଟା ତ ପୁରା ଟୋଟାଲି ହିଁ ମୋର ଭ୍ୟୁଜ୍ ନେଇଯାଏ। ମାନେ ମୁଇଁ ଭାବିଲି କି ଯେ ହଁ ଆଜି ଗୁଟେ ଦିନ୍ ତ ପରେ ବଢ଼ବା ବି ବୋଲିକିନା ମୁଇଁ ସେନ୍ତା ଭାବିଥିଲି। ବଟ୍ ମୋର ଯେତେକେ ସେତେ ହିଁ ମୋର ଭ୍ୟୁଜ୍ ଥିଲା, କିଛି ବଢ଼ବାର୍ ଚାନ୍ସ ନେଇ ଥାଇ। ତାପରେ ମୁଇଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକେ ଗଲି, ସେନୁ ଦେଖିଲି କି ଆକ୍ଚୁଆଲିରେ କାଣା ହଉଛେ କାଣା ନାଇଁ ବୋଲିକିନା। ତ ମୋତେ ସେ ଟାଇମ୍‌ରେ ହେଲା ଚେକ୍ କଲା ଟାଇମ୍‌ରେ ଗୋଟେ ମେସେଜ୍ ଆଇଲା କି ସେ ୟୁଟ୍ୟୁବ୍ ସାଇଟ୍‌ରୁ ଆଇଲା। ତ ସେମାନେ କହିଲେ କି ତମର ଚ୍ୟାନେଲ୍ ହେଲା କପିରାଇଟ୍ ଅଛି ବୋଲିକିନା। ତାପରେ ମୁଇଁ ଭାବିଲି କପିରାଇଟ୍? ମୁଇଁ ତ କପିରାଇଟ୍ କିଛି ନାଇଁ କଲାର୍। କେନ୍ତା କିନା କପିରାଇଟ୍ କହୁଛନ୍ ବୋଲିକିନା। ମୁଇଁ ତ ମୋର୍ ହିସାବରେ ମୁଇଁ ଯାହା କହିଛେ, ମୋର୍ ହିସାବରେ କହିଛେ। ମୁଇଁ କାହାର୍ ତାକେ ଫଲୋ ନି କଲାର୍ କି କାହାର୍ଟାକେ କପି ନି କଲାର୍। ତ କେନ୍ତା କିନା କପିରାଇଟ୍ ଆଇଲା ବୋଲି। ତାପରେ ହେଲା ମୁଇଁ ବହୁତ ସାରା ଲୋକର ଚ୍ୟାନେଲ୍ ମାନକେ ଗଲି, ଦେଖିଲି କି ଯେ ଆକ୍ଚୁଆଲିରେ କାଣା ଇଟା, କାଣା ପ୍ରୋବ୍ଲେମ୍ ବାହାରିଛେ ବୋଲିକିନା। ତ ସେନ ମୁଇଁ ଗୋଟେ ଜିନିଷ ଜାଣିବାର୍ ଲାଗି ପାଇଲି କି ଯେ ମାନେ ମୁଇଁ ହେଲା ଏବେ ଯେନ୍ତା ଭିଡ଼ିଓଜ୍ ବନଉଛେ, ବ୍ଲଗ୍ ଭିଡ଼ିଓଜ୍ ମାନେ ଯାହା ବି ମୁଇଁ ଡେଲି ବ୍ଲଗ୍ କରୁଛେ ସେଟା ଦେଖଉଥିଲି। ଫିର୍ ମୁଇଁ ସଡନ୍ ହେଲା ନିକା ରିଭ୍ୟୁଜ୍ ଦେଲି। ତ ସେଥିର୍ଲାଗି ମୋର୍ ଚ୍ୟାନେଲ୍ ହେଲା ଫ୍ରିଜ୍ ହେଇଯାଇଛେ ବୋଲିକିନା। ତ ଇଟା ଫ୍ରିଜ୍ ହେବାଟା କିଛି ବଡ଼ କଥା ନାଇଁ ସେ। ତାକେ ମୁଇଁ ଯଦି ଚେଞ୍ଜ କରିପାରବି ହେଲେ ମୁଇଁ ସେଟା ଠିକ୍ ହେଇଯିବା। ତାର୍ ଭ୍ୟୁଜ୍ ବି ପଲେଇ ଆଇବା ମୋର୍। ତ ଆପଣମାନେ ଯେନ୍ତା କି ମୋର୍ ଏଭର୍ ଯେନ୍ ଚ୍ୟାନେଲ୍ ଅଛେ, ଆପଣମାନେ ଯେନ୍ଟା ଦେଖୁଛନ୍ ମୋର୍ ଚ୍ୟାନେଲ୍‌କେ, ଇ ଚ୍ୟାନେଲ୍‌ରେ ହେଲା ମୁଇଁ ଯେତେ ବି ରିଭ୍ୟୁଜ୍ କରିଛେ ମୁଇଁ ତାକେ ବନ୍ଦ କରିଦେବି। କାଁଜେ କି ନା ମୋର୍ ଯେନ୍ ଟକ୍ସିକ୍ ବାଲା ରିଭ୍ୟୁ ଥିଲା, ମୁଇଁ ଏତେ ଭଲସେ ମୁଇଁ ଟକ୍ସିକ୍ ବାଲା ମୁଇଁ ଦେଇଥିଲି। ପର୍ସନାଲି ମତେ ଏତେ ଖରାପ ଲାଗଲା କି ମୁଇଁ ଏତେ ଭଲସେ ମୁଇଁ ବନେଇଥିଲି, ଫିର୍ ବି ହେଲା ମୋର୍ ରିଭ୍ୟୁଜ୍ କେ ହେଲା ସେମାନେ ହେଲା ବ୍ଲକ୍ କରିଦେଲେ ବୋଲିକିନା। ତ ଆକ୍ଚୁଆଲିରେ ସେଟା ସଲ୍ୟୁସନ୍ ବି ଅଛେ, ତାକେ ଅନବ୍ଲକ୍ କରିହେବା। ବଟ୍ ମୁଇଁ ଅନବ୍ଲକ୍ କରବାର୍ ଲାଗି ଟ୍ରାଏ କଲି, ସେଟା ଅନବ୍ଲକ୍ ନେଇ ହଉଥି। ଆପଣମାନେ ଯଦି ଜାଣିଛନ୍ ହେଲେ ମତେ କହିବେ କି ଆର୍ କାଣା ଅଛେ ବେଲେ କେନ୍ତା କେନା ଅନବ୍ଲକ୍ କରିହେବା ବୋଲିକିନା। ତ ଗାଇସ୍, ମୁଇଁ ତାପରେ ଡିସାଇଡ୍ କଲି କି ଚାଲୁନ୍ ଯଦି ଏନ୍ତା ପ୍ରୋବ୍ଲେମ୍ ହଉଛେ ଇ ଚ୍ୟାନେଲ୍‌ରେ କି ମୁଇଁ ଯଦି ବ୍ଲଗ୍ ଭିଡ଼ିଓ ବନାବି, ରିଭ୍ୟୁଜ୍ ଦେଇ ନି ପାରେ, ତ ମୋର୍ ପାଖେ ଗୋଟେ କିଛି ସଲ୍ୟୁସନ୍ ବାହାର କରବାର୍ ଅଛେ ବୋଲିକିନା। ତ ମୁଇଁ ଫିର୍ ହେଲା ଭାବଲି କି ଯେ ଠିକ୍ ଅଛେ, ଇ ଚ୍ୟାନେଲ୍‌କେ ମୁଇଁ ଯେନ୍ତା ବ୍ଲଗ୍‌ରେ ଦେଖାବାର୍ କଥା ମୁଇଁ ସେନ୍ତା ବ୍ଲଗ୍ ଭିଡ଼ିଓସ୍ ଆନବି ବୋଲିକିନା। ତ ମୋର୍ ଏବେ ଗୋଟେ ମୁଇଁ ନୂଆ ଆକାଉଣ୍ଟ ଖୋଲିଛେ, ଯେନ୍ଟା କି ମୋର୍ ନୂଆ ଚ୍ୟାନେଲ୍ ଅଛେ। ଆପଣମାନେ ମୋର୍ ସ୍କ୍ରିନ୍‌ଟା ଦେଖି ପାରୁଥିବେ, ମୋର୍ ନୂଆ ଆଇଡିଟା, ଯେନ୍ଟା କି ମୁଇଁ ସ୍ମେୟା ରିଆକ୍ଟସ୍ ଆଣ୍ଡ ରିଭ୍ୟୁଜ୍‌ରେ ଖୋଲିଛେ। ତ ଆପଣମାନେ ମତେ ଇ ଚ୍ୟାନେଲ୍‌ରେ ଯେନ୍ତା ମତେ ସପୋର୍ଟ କଲେ, ଯେନ୍ତା ମତେ ସବସ୍କ୍ରାଇବର୍ସ ବଢ଼ଲେ, ଏକା ସେନ ବି ସପୋର୍ଟ କରବ। କାଣା ଯେ କି ଇନ ତ ମୁଇଁ ରିଭ୍ୟୁଜ୍ ଆଉ ଦେଇ ନି ପାରେ, ସେଥିର୍ଲାଗି ମୁଇଁ ସେ ଆଇଡି ଖୋଲିଛେ। ସେନ ଖାଲି ରିଭ୍ୟୁଜ୍ ଆଉ ରିଆକ୍ସନ୍ ଯାକ ଯାହା ବି ଭିଡ଼ିଓଜ୍ ବନାବି ମୁଇଁ ସେନ ଅପଲୋଡ଼୍ କରବି। ତ ଆପଣମାନ୍କେ ମୁଇଁ ରିକ୍ୱେଷ୍ଟ କରୁଛେ, ପ୍ଲିଜ୍ ଆପଣମାନେ ମୋର୍ ସେ ଚ୍ୟାନେଲ୍‌କେ ଟିକେ ସପୋର୍ଟ କରବେ। ଆପଣମାନେ ଯେତେ ସପୋର୍ଟ କରବେ ମୋର୍ ସେ ଚ୍ୟାନେଲ୍‌ରେ ସେତେ ସବସ୍କ୍ରାଇବର୍ ବଢ଼ବେ, ସେତେ ମୋର୍ ଲାଗି ବହୁତ ଖୁସି ଲାଗ୍ବା। ତ ଆପଣମାନେ ମୋର ଚ୍ୟାନେଲ୍‌କେ ଟିକେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍‌ରେ ବି ମୁଇଁ ଭିଡ଼ିଓଜ୍ ବନାବି ଆଉ ସେ ଚ୍ୟାନେଲ୍‌ର ବି ମୁଇଁ ସବୁ ଭିଡ଼ିଓସ୍ ଆନବାର୍ ଲାଗି ଟ୍ରାଏ କରବି। ତ ଆପଣମାନେ ମୋର ଚ୍ୟାନେଲ୍ କେନ୍ତା ଏକା ଦେଖୁଥିବେ ଆଉ ବହୁତ ସାରା ପରିମାଣରେ ଆପଣମାନେ ସେୟାର ବି କରୁଥିବେ। ତ ସେମାନେ ଜାଣି ବି ପାରବେ କି ହଁ ମୋର୍ ଇ ଚ୍ୟାନେଲ୍ ଅଛେ ଆଉ ମୁଇଁ ଇନ ବି ମୁଇଁ ରିଆକ୍ସନ୍ ଭିଡ଼ିଓ ଦଉଛେ, ରିଭ୍ୟୁଜ୍ ଭିଡ଼ିଓ ଦଉଛେ ବୋଲିକିନା। ତ ଆପଣମାନେ ପ୍ଲିଜ୍ ସେୟାର କରବେ।
ତ ଆଜିର୍ ଲାଗି ମୁଇଁ ଏତ୍କି ଏକା ମୁଇଁ କହିବାର୍ ଲାଗି ଚାହୁଁଛେ ଗାଇସ୍ କି ମୋର୍ ସାଙ୍ଗେ ଏନ୍ତା ପ୍ରୋବ୍ଲେମ୍ ହେଇଥିଲା ଆଉ ତାର୍ ସଲ୍ୟୁସନ୍ ମୁଇଁ ବାହାର୍ କରିଛେ। ତ ଆପଣମାନେ ପ୍ଲିଜ୍ କୋଅପରେଟ୍ କରିବେ ମତେ। ମୁଇଁ ଆଗ୍କେ ଆପଣମାନ୍କେ ଆହୁରି ବି ଭିଡ଼ିଓ ସାଙ୍ଗରେ ଦେଖା ହଉଛେ। ତ ଆଜିର୍ ଲାଗି ମୁଇଁ ଏତ୍କିରେ ହିଁ ମୋର୍ ଭିଡ଼ିଓସ୍‌କେ ଏଣ୍ଡ କରୁଛେ। ବାଏ ବାଏ ଗାଇସ୍।